ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି, ମୁଁ ସୋନାଲି। ବ୍ରହ୍ମପୁର କମାପଲ୍ଲୀ ସ୍ଥିତ ବୈଦ୍ୟନାଥେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପ ନିକଟରେ ନୂତନ ଯାନବାହନ ଆଇନର ଜନସାଧାରଣ ଯେପରି ହଇରାଣ ନ ହେବେ, ସେଥିନିମନ୍ତେ ପଲ୍ୟୁସନ୍ ସେଣ୍ଟର ଓ ଇନ୍ସୁରାନ୍ସ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। 31 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣାଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଥିବା ବେଳେ ବିଜୁ ଯୁବ ବାହିନୀର ବ୍ରହ୍ମପୁର କୋଅର୍ଡିନେଟର ଜେ ଚନ୍ଦ୍ରଶେଖରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କ୍ୟାମ୍ପରେ ୱାର୍ଡ କ୍ୟାପ୍ଟର ମଧୁସୂଦନ ପାଢ଼ୀ, ପ୍ରୋଗ୍ରାମ ହେମାନୀ ଦାସ, ଅବିନାଶ ପାଣ୍ଡେ, ବିଜୁ ଯୁବ ବାହିନୀର ସଭାପତି ଅଭିମନ୍ୟୁ ନାୟକ, ସମ୍ପାଦକ ଜିତୁ ରାଉଳଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏଥିରେ ଦୁଇ ଚକିଆ ଯାନ 390 ଗୋଟି ପଲ୍ୟୁସନ୍ ହୋଇଥିବା ବେଳେ ଚାରି ଚକିଆ 18 ଗୋଟି ହୋଇଥିବା ବେଳେ ଇନ୍ସୁରାନ୍ସ 15 ଗୋଟି ହୋଇଥିଲା। ଏହା ସହ ବିଜୁ ଯୁବ ବାହିନୀ ପକ୍ଷରୁ 33 ନମ୍ବର ୱାର୍ଡର ଗଜପତି ନଗର ଓ 8 ନମ୍ବର ୱାର୍ଡର ରାଜାସାହିରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି 276ଟି ଓ 35 ନମ୍ବର ୱାର୍ଡର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କୋଅର୍ଡିନେଟର ଜେ ଚନ୍ଦ୍ରଶେଖର ସୂଚନା ଦେଇଛନ୍ତି।